ନମସ୍କାର ସାଙ୍ଗମାନେ ଆଉ ଫ୍ରେଣ୍ଡମାନେ। ମୁଁ ଆପଣଙ୍କୁ ଆଜି ଲେବର କାର୍ଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି। ଯେଉଁ ଗୋଟେ ଆମର ଲେବର କାର୍ଡ଼ ଅଛି, ଯେଉଁ ହିତାଧିକାରୀଙ୍କର ଲେବର କାର୍ଡ଼ ଅଛି, ସରକାର ତାଙ୍କ ପାଇଁ କି ସୁବିଧା ରଖିଛନ୍ତି। ଅନେକ ହିତାଧିକାରୀ ଜାଣିନାହାନ୍ତି ଏ ବିଷୟରେ। ସେ ହିତାଧିକାରୀଙ୍କୁ ମୁଁ ଆଜି ଲେବର କାର୍ଡ଼ର କିଛି ଦୁର୍ଘଟଣା ଜନିତ ସ୍କିମ୍ ବିଷୟରେ କହିବାକୁ ଚାହୁଁଛି। ସର୍ବପ୍ରଥମେ ଆମେ ଦୁର୍ଘଟଣାରେ ସବୁଦିନ ପାଇଁ ଅକ୍ଷମ ହୋଇଯାଉଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ 1.5 ଲକ୍ଷ ଟଙ୍କାର ରାଶି ସହାୟତା ଅଛି। ନମ୍ବର ପ୍ରଥମ ଇଏ ହେଲା ଗୋଟିଏ ଦୁର୍ଘଟଣା ଜନିତ। ଦ୍ୱିତୀୟରେ ଅଛି, ଆପଣ ଯଦି କୌଣସି ଅଙ୍ଗ, ଆଖି ହେଉ କି ଗୋଡ଼ ହେଉ, ହାତ ହେଉ, କିଛି କୌଣସି ଗୋଟିଏ ଅଙ୍ଗ ହରାଉଛନ୍ତି, ତାହେଲେ ଆପଣଙ୍କୁ 80,000 ଟଙ୍କାର ବେନିଫିଟ୍ ସରକାରଙ୍କ ତରଫରୁ ମିଳିବ, ରାଶି ମିଳିବ। ତୃତୀୟତଃ, ଆପଣ ଯଦି କିଛି ଅଙ୍ଗ ନ ହରାଇ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଉଛନ୍ତି, କିଛି କାମ ହଉ କିଛି କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ସରକାର ତରଫରୁ 40,000 ଟଙ୍କାର ରାଶି ସହାୟତା ମିଳିବାର ସୁବିଧା ଅଛି। ଆପଣମାନେ ଯଦି ଲେବର କାର୍ଡ଼, ନିର୍ମାଣାଧୀନ ଶ୍ରମିକମାନେ ଲେବର କାର୍ଡ଼ କରିନାହାନ୍ତି, କରିନିଅନ୍ତୁ। ଯେଉଁମାନେ ଲେବର କାର୍ଡ଼ କରିବାରେ କିଛି ଅସୁବିଧା ହେଉଛି, ମୋ ସହ ଯୋଗାଯୋଗ କରିବେ। କେମିତି କ'ଣ ଲେବର କାର୍ଡ଼ ହୁଏ, କେମିତି ହୁଏ, ମୁଁ ତାଙ୍କୁ ସାହାଯ୍ୟ କରିବି। ଯେତିକି ଚେଷ୍ଟା କରିବି କରିବା ପାଇଁ ମୁଁ। ଆଉ ଆମର ରହୁଛି ଡେଥ୍ ଯଦି ହେଇଯାଉଛି, ଲେବର କାର୍ଡ଼ଧାରୀ ଯେଉଁ ହିତାଧିକାରୀ ଅଛନ୍ତି, ଯଦି ଡେଥ୍ ହେଇଯାଉଛି, ଯଦି ନର୍ମାଲ୍ ଡେଥ୍ ବା ସାଧାରଣ ମୃତ୍ୟୁ ହେଉଛି, ତାଙ୍କୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ଅଛି। ଯଦି ଦୁର୍ଘଟଣା ଜନିତ କିଛି ଆକ୍ସିଡେଣ୍ଟଲି କିଛି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଉଛି କି ଦୁର୍ଘଟଣା, କିଛି ଆକ୍ସିଡେଣ୍ଟ ହେଉ, କିଛି କାର୍ଯ୍ୟ କରୁଥିବା ସମୟରେ କିଛି ଆକ୍ସିଡେଣ୍ଟଲି ହଉ, ଯଦି ମୃତ୍ୟୁ ହେଉଛି, ତାହେଲେ 2 ଲକ୍ଷ ଟଙ୍କାର ସହାୟତା ରାଶି ଅଛି। ଆଉ ଶବ ସଂସ୍କାର ବା ଯେଉଁ କ୍ରିୟା କାମ ହୁଏ, ସେଥିପାଇଁ ଆପଣଙ୍କୁ 5,000 ଟଙ୍କାର ସହାୟତା ସରକାରଙ୍କ ତରଫରୁ ଅଛି। ଲେବର କାର୍ଡ଼ ହିତାଧିକାରୀଙ୍କର ଯେଉଁ ଛାତ୍ରବୃତ୍ତିର ବି ସୁବିଧା ରହୁଛି, ଯେଉଁ ଲେବର କାର୍ଡ଼, ଯେଉଁ ହିତାଧିକାରୀଙ୍କର ଲେବର କାର୍ଡ଼ ରହିଛି, ସେମାନଙ୍କୁ ସରକାରଙ୍କ ତରଫରୁ ତାଙ୍କ ପିଲା ଯେଉଁ ସରକାରୀ ସ୍କୁଲରେ ପଢ଼ୁଥିବେ, ପ୍ରଥମ ଷଷ୍ଠରୁ ତାଙ୍କୁ ଛାତ୍ରବୃତ୍ତି ସହାୟତା ଯୋଗାଇ ଦିଆଯାଉଛି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେ ଯେ ପର୍ଯ୍ୟନ୍ତ ବି ପଢ଼ି ଚାଲିବେ ସରକାରୀ ଅନୁଷ୍ଠାନରେ। ଆଉ ତୃତୀୟତଃ, ଆପଣଙ୍କର ଯେଉଁ କାର୍ଡ଼ଧାରୀର ଦୁଇଟି ଝିଅ ଯଦି ଥାଏ, ଗୋଟିଏ ଝିଅ ପ୍ରତି 50,000 ଟଙ୍କାର ବିବାହ ବେଳେ, ମ୍ୟାରେଜ୍ ଟାଇମ୍ରେ ସରକାରଙ୍କ ତରଫରୁ ସହାୟତା ରହୁଛି। ଗୋଟେ ପରିବାରକୁ ଲକ୍ଷେ ଟଙ୍କାର ସହାୟତା ରହୁଛି। ଦୁଇଟି ଝିଅ ଯଦି ଥାଆନ୍ତି, ବାହାଘର ଟାଇମ୍ରେ ସରକାରଙ୍କ ତରଫରୁ ସହାୟତା ରହୁଛି। ଗୋଟିଏ ଝିଅ ଥିଲେ 50,000 ଟଙ୍କାର ସହାୟତା ରହୁଛି। ଆହୁରି ବି ସୁବିଧା ରହୁଛି। ଯେଉଁ ଲେବର କାର୍ଡ଼ଧାରୀ ହିତାଧିକାରୀ ଲେବର, ତାଙ୍କୁ ଟୁଲ୍ସ କିଣିବା ପାଇଁ, ଯେଉଁ ସାମାନ କିଣିବା ପାଇଁ, ସାଇକେଲ କିଣିବା ପାଇଁ ସରକାରଙ୍କ ତରଫରୁ ବି ସହାୟତା ରାଶି ଦିଆଯାଉଛି। ଆଉ ଏଇ ଯେଉଁ ଲେବର କାର୍ଡ଼ ଆପଣଙ୍କର 60 ବର୍ଷ ଯାକେ, ମ୍ୟାକ୍ସିମମ୍ 60 ବର୍ଷ ଯାକେ ଆପଣଙ୍କର ସୁବିଧା ପାଇପାରିବେ। 60 ବର୍ଷ ପରେ ଇଏ ଆଉ ପାଇପାରିବେ ନାହିଁ। ଆପଣମାନେ ଯେଉଁମାନେ ଶ୍ରମିକ, ନିର୍ମାଣାଧୀନ ଶ୍ରମିକ, ସେମାନେ ଜଲ୍ଦି ଲେବର କାର୍ଡ଼ ଆପ୍ଲାଏ କରନ୍ତୁ, ବନେଇ ନିଅନ୍ତୁ। ଯଦି ବନେଇବାରେ କିଛି ଅସୁବିଧା ହେଉଛି କି ବନେଇ ପାରୁନାହାନ୍ତି, କିଛି ବାଧାବିଘ୍ନ ସୃଷ୍ଟି ହେଉଛି, ତାହେଲେ ମୋ ସହ ଯୋଗାଯୋଗ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ଲେବର କାର୍ଡ଼ ସୁବିଧାରେ ବନିଯାଉ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।